ଦିଦି କେଳବେ ଲାଗିଲାସ ହଁ ଏବେ ଆଇଲି ମା କେନ୍ତା ତୁ ବେଡ଼ ଯାଉ ନା କି ସବୁ ଲୋକମାନଙ୍କ ଲାଇବେ ଖାଇ ବେଡ଼ କୁଡ଼େ ଯାଇଛି ଦିଦି ଧାନ ଗଛ ମାନ ଡୋବି ହେଲା ସବୁ ଖାଣ୍ଡ ବି ଦାପକ ମାନ ଆସି ଖାଇଦେଲେ ବେଡ଼ କୁଡ଼େ ଯିବା ଇଚ୍ଛା ଲାଗେ ନାଇ ଆଉ ଦିଦି ବସ ଖାତା ମନ ଦୁଃଖ କରନାଇ ମା ମୁଇଁ ଗୋଟେ ଜୈବିକ ପଦ୍ଧତିର ଔଷଧ ଶିଖିଲି ଅଛି ସେଟା କହିଦେବି କରବୁସ କି ହଁ ଦିଦି ଶିଖାଇ ଦିଅ ଖାଇ ଔଷଧ ଦିଦି ସେଟା ସେ ଔଷଧ ନା ହେଲାନି ମା ଅଗ୍ନିଆସ୍ତ୍ର ତମର କାଜେ ପ୍ରଶ୍ନ କାଏ କିଡ଼ା ଲାଗିଲେ ଆଗ୍ନେୟାସ୍ତ୍ର ପକାଇବାର କାଣ୍ଡ ବିନ୍ଧା କିଡ଼ା ଲାଗିଲେ ଆଗ୍ନେୟାସ୍ତ୍ର ପକାଇବାର ଔଷଧ ତିଆରି କରିବା ଖାଇବେ ଜିନିଷ ଦରକାର ଦିଦି ଏଇ ଔଷଧ ତିଆରି କରିବା କି ନାଇଁ କି ମା ଗୋଟେ ମାଟି ହାଣ୍ଡି ଗାଇମୁତ ପାଞ୍ଚ ଲିଟର ଆରି ଧୂଆଁ ପତର ପନ୍ଦରଟା ଆରେ କଞ୍ଚା ମରିଚ ଅଧ କେଜି ଆରି ରସୁଣ ଅଧ କେଜି ଲିମ୍ ପତର ତିନ କେଜି ଗୋଟେ ପାତଲ କନା ଲଡ଼ା କହିବା ଜିନିଷ ମନ ସରତେ ଆମର ଘରେ ଅଛି ଦିଦି ମୁଁ ଆଣିବି ତୃତୀୟ କରିଦେ ସବୁ ଜିନିଷ ତ ଆଣିଲୁ ମା ତମର କାଜେ ପ୍ରଶ୍ନ ଆଗ୍ନେୟାସ୍ତ୍ର ବନାଇବା କେ ହେଲେ କାଇ କାଇଟା ଲଡ଼ା ଆଗ୍ନେୟାସ୍ତ୍ର ବନାଇବା କେ ହେଲେ ଗୋଟେ ମାଟି ହାଣ୍ଡି ଗାଇମୁତ ପାଞ୍ଚ ଲିଟର ଧୁଙ୍ଗିଆ ପତ୍ର ପନ୍ଦରଟା କଞ୍ଚା ମରିଚ ପାଞ୍ଚଶହ ଗ୍ରାମ ରସୁଣ ପାଞ୍ଚଶହ ଗ୍ରାମ ନିମ୍ ପତର ତିନି କେଜି ଆରି ପାତଲ କପଡ଼ା ଗୋଟେ ଦରକାର ପଡ଼ୁଛି ମରିଚ ଢେଟି ଖୁସିଲେ ଦଉ ଆରି ରସୁଣ ଆରି ମରିଚ କି ନାଇକି ଦୁଇଟା ମିଶେଇ କରି ବାଟି ଦଉ ଏଟା କେ ନେଇକିରି ମା ଏବେ ଉକୁଲବା ଯାକ ଇତି ବସାଇବାର ଅଛି ଚୁଲି ଲଗେ ଧୂଆଁ ପତ୍ର ଉକୁଲିଲା ଅତାର ନାଇକି ମା ଏଟା କେ ଉତରେଇ ଦେବା ଉତରେଇ କରି ହେଲେ କାକର ହେଲା ଅତାରେ ଆର ଗୋଟେ ନେଇକି ବସାଇବା ଆରି ଉକୁଲିଲା ଅତାରେ କାକର ହେଲା ଅତାରେ ନେଇକି ଛାନି ଦେବା ଏଟା ତ ମା ଏବେ ଉକୁଲିଲାନି ଏଟାକେ ଉତରେଇ କରି ଏବେ କାକର କରବାର ଅଛେ ଏଟା ତ ଏବେ କାକର କଲୁ ମା ଏଟାକେ ଏବେ ଏମିତି କରି ଛାନିବାର ଅଛେ ଏ ଔଷଧ ତ ମା ତିଆରି ହେଇଗଲା ଏ ଔଷଧ ନାଇକି ଛଅ ମାସ ଯାକ ରହିଛି ତମର ଧାନ କାଟିବା ଯାକ ମିଶା ଏ ଔଷଧ ରହିଛି ଏ ଔଷଧକେ ନେଇକିରି ମା ଧାନ ପିଲ ବାହାରିଲା ବେଲେ ଗୋଠାର ଆରେ ଧାନ ନିଙ୍ଗିଲା ବେଲେ ଗୋଠାର ନେଇକିରି ଦୁଇ ହାର ମାରବାର ଦଶ ଲିଟର ପାଣି ଲଗେ ନାଇକି ମା ଅଗ୍ନେୟାସ୍ତ୍ର ତିନିଶହ ଏମ ଏଲ ମିଶାଇବାର ଏଟା ବୁଝିଲୁ କି ନାଇଁ ମା ବୁଝି ନାଇଁ ମୋ ହାତ ତରଫ ବୁଝେଇ ଦେ ଗିଲାସ ଲଗେ ଗୋଟେ ଗିଲାସ ଔଷଧ ଆରେ ଦଶ ଧାନ ପାଣି ମିଶାଇ କରି ମାରବାର ତମର କାଜେ ପ୍ରଶ୍ନ ଅଗ୍ନେୟାସ୍ତ୍ର କେ କେଡେ ବେଲେ ଆରି କେନ୍ତା କରି ପକାଇବାର ତିନିଶହ ମିଲିଲିଟର ଆଗ୍ନେୟାସ୍ତ୍ର ଠାନେ ଦଶ ଲିଟର ପାଣି ମିଶାଇବାର ଆରି ପିଲ ବାହାରିଲା ବେଲେ ଗୋଟେ ଘାର ଆରି ଧାନ ନିଙ୍ଗିଲା ବେଲେ ଗୋଟେ ଘାର ପକାଇବାର ତୁଇ ଶିଖାଇ ଦେଲା ସମାନ ସବୁ ଉନା ଡାଉ ଖର୍ଚ୍ଚ ହେଇଛି ସବୁ ଜିନିଷ ଆମର ଘରେ ଅଛେ ସେଟା ତିଆରି କରି ବେଳେ ନି ମାରବୁ ଶିଖାଇ ଦେଲେ ଦିଦି ସେଟା ଖାଇ ବେଶୀ ସାର ଦେଲା ଗଲା ସେଟା ଖାଇ ବେଶୀ ଧନ୍ୟବାଦ ଆରି ଜୁହାର ଜୁହାର ଦିଦି ଠିକ ଅଛେ ମା ସେ ଔଷଧ ତିଆରି କର ଆରି ବେଳେ ପାକା ଯେ ତମର ଧାନ ମିଶା ଭଲ ହେଇଛି ହେଲେ ମୁଇଁ ଗଲିନି ମା